ଆଫ୍ରିକାରୁ ଗଧ ଚୋରି କରୁଛି ଚାଇନା। କଥାଟି ଅଜବ ଲାଗୁଥିବ, କାରଣ ଏତେ ବଡ଼ ଶକ୍ତିଶାଳୀ ଦେଶ ପୁଣି ଗଧ ଚୋରି କରୁଛି। ଖାଲି ସେତିକି ନୁହେଁ, ଗଧ ଚୋରି କରି ଗଧ ଚର୍ମରୁ ଏକ ବିଶେଷ ପ୍ରକାରର ଔଷଧ ତିଆରି କରୁଛି ଚାଇନା। ଏହି ଔଷଧର ନାଁ ହେଉଛି ଇଜିଆଓ। ଔଷଧ ଇଜିଆଓର ବ୍ୟବହାର ଦ୍ୱାରା ଶରୀର ସୁସ୍ଥ ରହିବା ସହ ତ୍ୱଚା ଚମକ ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଏହାର ଚାହିଦା ଚାଇନାରେ ଅଧିକ। ଏହି ଔଷଧ ତିଆରି ପାଇଁ ଚାଇନା ଗଧ ଚୋରି କରୁଛି ଆଫ୍ରିକାରୁ। ବ୍ରିଟେନର ଏକ ଚ୍ୟାରିଟିରେ କାର୍ଯ୍ୟରତ ସିନମ ପୋକ୍ ଏକଥା ଗଣମାଧ୍ୟମକୁ କହିଛନ୍ତି। ଚାଇନାର ଲୋକପ୍ରିୟ କାର୍ଯ୍ୟକ୍ରମ ଇମ୍ପ୍ରେସ୍ ଇନ୍ ଦି ପ୍ୟାଲେସ୍ର କଳାକାର ଇଜିଆଓର ବ୍ୟବହାର କରୁଥିବାର କଥା ଯେତେବେଳେ ଗଣମାଧ୍ୟମକୁ କହିଥିଲେ, ସେତେବେଳେ ଗଧ ଚୋରି କଥା ପଦାକୁ ଆସିଥିଲା। ଇଜିଆଓକୁ ଡଙ୍କି ଗ୍ଲୋ ଭାବେ ମଧ୍ୟ ବେଶ୍ ଜଣାଯାଏ। ଏହାକୁ ଉଭୟ ଔଷଧ ଓ ଟନିକ୍ ଭାବେ ଚାଇନା ଲୋକ ବ୍ୟବହାର କରିଥାନ୍ତି। ২০১১ ପରଠାରୁ ଦେଶରେ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ତେବେ ଲୋକଙ୍କ ଚାହିଦାକୁ ପୂରା କରିବାକୁ ଚାଇନାରେ ଆବଶ୍ୟକୀୟ ଗଧ ନାହାନ୍ତି, ଯାହାଦ୍ୱାରା ସେ ବିଦେଶରୁ ଗଧ ଆମଦାନୀ କରିବା ଆରମ୍ଭ କରିଥିଲା। ଇଜିଆଓ ତିଆରି କରିବା ପାଇଁ ବାର୍ଷିକ 5 ବିଲିୟନ ଗଧର ଆବଶ୍ୟକତା ଥିବାବେଳେ ଏଥିରୁ 2 ମିଲିୟନ ଚାଇନାରୁ ସଂଗ୍ରହ କରୁଥିବା ବେଳେ 3 ମିଲିୟନ ବିଦେଶରୁ ଆମଦାନୀ କରେ ଚାଇନା। ଏହା 25-35% ଗଧ ଆଫ୍ରିକାରୁ ଚୋରି କରି ଆଣୁଥିବା ସିମନ ପପ୍ କହିଛନ୍ତି। ଆଫ୍ରିକାରୁ ଅଧିକ ମାତ୍ରାରେ ଗଧ ଚୋରି ହେଉଥିବା ଗଧ ପାଳକମାନେ ଅଭିଯୋଗ କରିଛନ୍ତି। ତେବେ ଚାଇନା ଆଫ୍ରିକାର ଗଧ ଚୋରି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।